ତ ଆଜିର କଣ୍ଟେଣ୍ଟ ଦେଖି ଆପଣ ଜାଣିପାରୁଥିବେ ଆଜିର କଣ୍ଟେଣ୍ଟ କାହା ଉପରେ ହେବାକୁ ଯାଉଛି। ତ ଆଜିର କଣ୍ଟେଣ୍ଟ Yamaha R15 V3। ତ V4 ଯେଉଁ ବାଇକ୍ ଅଛି, Yamaha R15 V3 launch ହେବାର କିଛି ଦିନ ଭିତରେ କମ୍ପାନୀ ଲଞ୍ଚ କରିଦେଇଥିଲା, ଯାହାକି ସମସ୍ତଙ୍କ ମନରେ ଗୋଟେ ଭାବନା ରହିଯାଇଥିବ କି V3 failure ହେଲା, V3ର ସେଲ୍ସ ହେଲାନି, ତ Yamaha R15 V4 launch ହେଲା। ତ ସେମିତି ଜମା ବି ନୁହେଁ। V3 ବହୁତ ମାର୍କେଟ କ୍ୟାପଚର୍ କରିଥିଲା ଏବଂ V4 ବି ମାର୍କେଟ କ୍ୟାପଚର୍ କରୁଛି। ଗୋଟେ ବଜେଟ୍ ଫ୍ରେଣ୍ଡଲି ବାଇକ୍ ଭାବରେ, ଫୁଲି ଲୋଡ଼େଡ଼ ବାଇକ୍ ଭାବରେ ତ V4 ଏବଂ V3 ଦୁଇଟି ଯାକ ମାର୍କେଟିଂ କ୍ୟାପଚର୍ ହିଁ କରିଛି। ତ ଆସନ୍ତୁ, ଆଜି ଭିଡ଼ିଓରେ ଆମେ କଥା ହେଇଯିବା Yamaha R15 V4 ବିଷୟରେ। ତ ଫାର୍ଷ୍ଟ ଅଫ୍ ଅଲ୍, V4 ଗୋଟେ ସ୍ପୋର୍ଟି ଲୁକ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି ଏବଂ ରେସିଂ ବାଇକ୍ ଭାବରେ V4 ଜାଣିବାକୁ ପାଇବେ, ଆପଣମାନେ ଦେଖିବାକୁ ପାଇବେ। ତ V4 ବହୁତ ଲୋ ୱେଟ୍ ଅଛି ଏବଂ V4 ଆପଣଙ୍କୁ 6 ଗିୟର୍ ଟ୍ରାନ୍ସମିସନ୍ ପ୍ରୋଭାଇଡ଼ କରୁଛି। ଏହାର ଅନରୋଡ଼ ପ୍ରାଇସ୍ ଆପଣଙ୍କୁ 1,83,000 ପାଖାପାଖି ରହିଯାଉଛି, ଯାହାକି ଜଣେ ନର୍ମାଲ୍ ସିଟିଜେନ୍ ବି ଆଡ଼ପ୍ଟ କରିପାରିବେ। ତ V4 first of all look ଦେଖିବା। V4 ଆପଣଙ୍କୁ 3ରୁ 4 କଲର୍ ଆଭେଲେବୁଲ୍ ହେଇଯିବ, ମ୍ୟାଟ୍ ବ୍ଲାକ୍, ବ୍ଲୁ ଏବଂ ରେଡ଼୍। ତ V4ର ଆମେ ଫାର୍ଷ୍ଟ ଡିଜିଟାଲ୍ ମିଟର ଉପରେ କଥା ହେବା। ଆପଣଙ୍କୁ SMS facility ଦେଖାଉଛି, SMS alert facility ଦେଖାଉଛି, ଆପଣଙ୍କୁ USB charger facility ଦେଖାଉଛି, ଫୁଏଲ୍ କନଜମ୍ପସନ୍ ଚେକ୍ ଏବଂ maintenance recommendation, ranking, last parking position, call alert, ଯାହାକି ଗୋଟେ ପ୍ଲସ୍ ପଏଣ୍ଟ ଏହା କି ଇଏ ଟୋଟାଲି ଆପଣଙ୍କର ମୋବାଇଲରେ କନେକ୍ଟ ହେଉଛି। ତ ଫ୍ରଣ୍ଟକୁ ଆସିବା, ତ DVI functional LED lamp ଦେଉଛି ଆପଣଙ୍କୁ। ତ ଡୁଆଲ୍ ଚ୍ୟାନେଲ୍ ABS ବି ପ୍ରୋଭାଇଡ଼ କରୁଛି ଏଇଟା, ଯାହାକି ଲାଇଟ୍ ୱେଟ୍, ତ 142 kg ଅଛି ଏବଂ ଡେଲ୍ଟା ବକ୍ସ ଫ୍ରେମ୍ ଦେଉଛି ଏଥିରେ। ତ ନେକ୍ସଟ କଥା ହେବା ଆମେ ଗାଡ଼ିର ବ୍ୟାକ୍ ଟାୟାର ଉପରେ। ଇଏ ଗୋଟେ 144 mmର ସୁପର ୱାଇଡ଼ ଏବଂ ରେଡ଼ିଆଲ୍ ରିୟର୍ ଟାୟାର ଦେଉଛି, ଗାଡ଼ିରେ ପ୍ରୋଭାଇଡ଼ କରୁଛି ଏବଂ side stand engine cut off switch ମଧ୍ୟ ପ୍ରୋଭାଇଡ଼ କରୁଅଛି। ତ 282 mmର ଫ୍ରଣ୍ଟ ଡିସ୍କ, 220 mmର ରିୟର୍ ଡିସ୍କ ବ୍ରେକ୍ ପ୍ରୋଭାଇଡ଼ କରୁଛି, ଆଣ୍ଟି ବ୍ରେକିଂ ସିଷ୍ଟମ୍ ବି ପ୍ରୋଭାଇଡ଼ କରୁଛି। ତ ଗାଡ଼ିରେ ଯେଉଁ କଥା ହେଉଛି କି ଆମେ ଆରୋ ଡାଇନାମିକ୍ ଡିଜାଇନ୍। ଆରୋ ଡାଇନାମିକ୍ ଡିଜାଇନ୍ କ'ଣ କି ଏଇଟା ଗୋଟେ ଏୟାର ଫ୍ଲୋକୁ ମେଣ୍ଟେନ୍ କରେ, ଯେଉଁଠିକି ରାଇଡ଼ର ଆମର ଟପ୍ ସ୍ପିଡ଼ରେ ବହୁତ ଶୀଘ୍ର ପହଞ୍ଚି ପାରିବ, ଏଇଟା ହେଲ୍ପ କରେ। ତ ନେକ୍ସଟ କଥା ହେବ ଗାଡ଼ିର ସସ୍ପେନ୍ସନ୍। ଏଥିରେ ମୋନୋସକ୍ ସସ୍ପେନ୍ସନ୍ ଦେଉଛି, ପ୍ରୋଭାଇଡ଼ କରୁଛି କମ୍ପାନୀ ଏବଂ ଅପସାଇଡ଼୍ ଡାଉନ୍ ଫ୍ରଣ୍ଟ ଫର୍କସ୍ ଦେଉଛି, ଯାହାକି ଗୋଲ୍ଡେନ୍ କଲର୍ର ଦେଉଛି। ତାପରେ ସୁପର ଆସିଷ୍ଟ ଏବଂ ସ୍ଲିପର୍ କ୍ଲଚ୍, ଯାହାକି ଗିୟର ସିଫ୍ଟିଂରେ ଇଜି ହେଇଥାଏ। ପାୱାର ଜେନେରେଟ୍ କରିବାକୁ ଗାଡ଼ିରେ ବହୁତ କମ୍ ଟାଇମ୍ ଲାଗେ। ଏବଂ ଗାଡ଼ିରେ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ସିଷ୍ଟମ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି ଆଉ କୁଇକ୍ ସିଫ୍ଟର, ଯାହାକି ସ୍ଲିପରି କ୍ଲଚ୍ ଏବଂ କୁଇକ୍ ସିଫ୍ଟର। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। Thank you.